ନମସ୍କାର, ଜୟ ଜଗନ୍ନାଥ। ମୁଁ କିଏ ସେଇଟା ମହତ୍ତ୍ୱପୂର୍ଣ୍ଣ ନୁହେଁ। ମୁଁ କ'ଣ ପାଇଁ ଆସିଛି, ସେଇଟା ହେଉଛି ମହତ୍ତ୍ୱପୂର୍ଣ୍ଣ। ମୋର କ'ଣ କରିବା ଦରକାର, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଉ ମୋ କର୍ମ, ମୋ ପରିଚୟ, ଏଇଟା ହେଉଛି ମହତ୍ତ୍ୱପୂର୍ଣ୍ଣ ଜିନିଷଟା ହେଉଛି। ଦେଖନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡରେ କେତେ ଗାଡ଼ି ଲାଗିଛି। ବରମୁଣ୍ଡା ବସଷ୍ଟାଣ୍ଡ ହେଉଛି ମେନ୍ ପଏଣ୍ଟ। ଓଡ଼ିଶାର କୋଣ ଅନୁକୋଣରେ ସବୁଆଡ଼ୁ ଗାଡ଼ି ଆସୁଛି। ସମସ୍ତେ ଏଇଠି ଏକଜୁଟ ହୁଅନ୍ତି। ପୁଣି ଟାଇମ୍ ହେଇଗଲାଣି, ସନ୍ଧ୍ୟାବେଳକୁ ସମସ୍ତେ ଯିଏ ଯାହାର ବାହାରିବେ ଗନ୍ତବ୍ୟସ୍ଥଳକୁ। କିନ୍ତୁ ଯିଏ ଯେଉଁଠିକି ଯାଉଛନ୍ତି, କେହି ଗ୍ୟାରେଣ୍ଟି ଦେଇପାରିବନି ଯେ ସେ ଜାଗାରେ ଗନ୍ତବ୍ୟସ୍ଥଳରେ ପହଞ୍ଚିବ ବୋଲି। କାହିଁକି କହୁଛି, କେହି କହିପାରିବେ କି? ଆମ ମୁଣ୍ଡ ଉପରେ ତରୁଆଲ ଝୁଲୁଛି ଗୋଟେ ସୂତାରେ। ସେ ସୂତା କେତେବେଳେ ଛିଣ୍ଡିଯିବ କହିହେବନି। ତଥାପି ଆମ ମନରେ ଏତେ ଗର୍ବ ଅହଙ୍କାର କାହିଁକି? କ'ଣ ପାଇଁ? କାହାକୁ ନେଇକି ଆମେ ଏତେ ଗର୍ବ ଅହଙ୍କାର କରିବା? ମୁଁ ଦେଖିଛି, ମୁଁ ନିଜେ ଦେଖିଛି, ଅନୁଭବ କରିଛି, ଅଙ୍ଗେ ଲିଭେଇଛି ମଧ୍ୟ। ଯେଉଁ ଭାଇମାନେ ବସ୍ରେ ଯିବା ଆସିବା କରୁଛନ୍ତି, କିଛି ଷ୍ଟାଫ୍ ଅଛନ୍ତି, ମିସବିହେଭ୍ କରନ୍ତି। ମୁଁ ଦେଖିଛି, ମିସବିହେଭ୍ କରନ୍ତି। ଗୋଟେ ଗୋଟେ ପ୍ୟାସେଞ୍ଜର ଜାଣିନାହିଁ, ଯଦି ଜଣେ ପ୍ୟାସେଞ୍ଜର ଜାଣିନାହିଁ, ସିଏ ପଚାରିବା ପାଇଁ ଚେଷ୍ଟା କରୁଛି, ଗୋଟେ ଗୋଟେ ଷ୍ଟାଫ୍ ଅଛନ୍ତି, ଖେକିରିକି କହିବା, ମାନେ ଗୋଟେ ଚିଡ଼ଚିଡ଼ା ହେଇକି କହିବା। କ'ଣ ଅଛି ଭାଇ, ଏଇ ଯେଉଁ ଚିଡ଼ଚିଡ଼ା ହେଇକି କହିବା? ତୁମେ ଗୋଟେ ରାଗ ମନୋଭାବ, ତୁମର ଅହଂ ମନୋଭାବ କାହିଁକି ଏଗୁଡ଼ାକ ଭାଇ? ତ ଯେଉଁଟା ପ୍ୟାସେଞ୍ଜର ଜାଣିନାହିଁ ବୋଲି ସିଏ ଆମକୁ ପଚାରୁଛି, ସେଇ ଜିନିଷଟା ଆମର ବୁଝିବା ଦରକାର। ସିଏ ବୁଝିପାରୁନାହିଁ ବୋଲି ସିଏ ଆମକୁ ବାରମ୍ବାର ପଚାରୁଛି। ତାକୁ ଆମକୁ, ଆମର କର୍ତ୍ତବ୍ୟ, ଆମକୁ ବୁଝିବାକୁ ପଡ଼ିବ। ତ ଯଦି ଆମେ ତାପରେ ରାଗିବା, ତାପରେ ବିରକ୍ତି ଅନୁଭବ କରିବା, ତ ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ତ ମୋର ପ୍ରତ୍ୟେକ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଟିକେ ଭାବପ୍ରବଣତା ହେଇକି ସମସ୍ତଙ୍କୁ ଆମେ ଆସିଛୁ ସେବା ଦେବା ପାଇଁ, ସେବା କରିବା ପାଇଁ ଆସିଛୁ। ଆମ ନିଜ ପେଟ ପାଇଁ, ଆମ ନିଜ ପରିବାର ପାଇଁ ବି, କିଛି ପଇସା ପାଇଁ ଆମେ ପଳେଇ ଆସିଛୁ ଜନସେବା କରିବା ପାଇଁ। ତ ଜନସେବାଟା ଜନସେବା ହିସାବରେ କରିବା ଦରକାର। ଠିକ୍ ଅଛି, ରହିଲି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ଆପଣମାନେ ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ରହିଲି ଏତିକ। ନମସ୍କାର, ଜୟ ଜଗନ୍ନାଥ।